ଏଇଟା ଆମର ଡିଜାଇନ୍ ବନା ହେଉଛି। ଏ ଆମର ଉଠିକି ଆସି ବସି ଦେଖୁଛି, ଆଶ୍ଚର୍ଯ୍ୟ ହେଇଯାଇଛି କ'ଣ ସବୁ କରିଚାଲେ। ଇଏ ଉଠୁ ଉଠୁ ସିଧା ସିଷ୍ଟମ୍ ପାଖରେ ବସିଛି, କାମ ଅଧା ଅଛି କରିବ, ଏଡିଟିଂ କାମ ଚାଲିଛି। ଡୋରୁ ଇଏ ଆମର ଜେରକ୍ସ ଅଛି, ଏଡି ହେଇଛି, କାଲି କିଛି ନେଇକି ଇନଷ୍ଟଲିଂ ହେବ, ଆଉ ବାକି ଦେଖା ହେବ। ହାଇ ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରାଧା ପାଦ ଦର୍ଶନ, ପୂଜା ହେବ, ହେଲେ ବି ମୁଁ କ୍ୟାଫେରେ ପୂଜା କରିବି ଆଜି ଭାବୁଥିଲି, କାଲି କରିବି। ଆଜିର କାମ ଅଛି, କାମ ଉଠିକି ମୁଁ ଭାଇ ସରିଛି, ଆଉ ମୋର ବୋଉ ବାହାରିଗଲାଣି, ଆମେ ଏବେ ଯିବୁ। କାମ ଆଜି ହେବ କେତେ ଫାଇନାଲ, ଆଉ ମୋର ଫିଟିଂଟା ହେବ ଭାବୁଛି, ତାପରେ ଏସି ଫିଟିଂ ସରିଯାଇଛି, କଲରିଂ ବି ହେଇଯାଇଛି, ଆଉ ରହିଲା ନେଟ୍ କନେକ୍ସନ୍ ହେବ, ଆଉ ଆଉ ଯାହା ଯାହା କାମ ହେବ ସପ୍ତାହ ଦେଖିବ। ଖାଲି ଠାକୁର ଠାକୁରଙ୍କୁ ନେଇକି ଯିବି ଯିବୁ, ଆଉ ସାମାନ ସବୁ ବାହାର କରିବି, ଯେଉଁ ତାର ଗୁଡ଼ା ଅଛି ନେଟ୍ ତାର ନେଇଥିବେ। ଆଣିଛି, ଏଇଟା ଖରାପ ଅଛି, ଏଇଟା ବାହାର କରିବା, ଏଇଟା ଲଗେଇବା। କେମିତି ଦିଦି ପୋଛା ଲଗାଉଛନ୍ତି, ଏଇଟା ପୁରା ଘର ଡିଜାଇନ, ପୁରା ଦୋକାନ ଦୋକାନ ଏଇ ସାଇଡ଼, ଏଗୁଡ଼ା ପାଇପ୍ ଲଗେଇକି ସବୁ ଧୁଆ ହେଲା, ସିଡ଼ି ପୁରା ତଳ ଯାଇ ଧୁଆ ହେଇଯାଇଛି, ବାକି ଏଗୁଡ଼ା ସବୁ ଟିକେ ଟିକେ ପୋଛା ଲଗା ହେଇଯିବ, ତାପରେ ସରିବ। ଭାଇ ଠିଆ ହେଇଛି, ଘର କାମ ସରିଲା, ଆମେ ପୁରା ଟାୟାର୍ଡ ହେଇଯାଇଛି, ଏବେ ଯିବୁ ଖାଇବୁ ରେଡ଼ି ହେବୁ, ତାପରେ ଆସିଲେ ଦେଖାବା। ଏଇଟା କେତେ ଗଛ ମିଳେ ଲାଗୁଛି, କାମ ସରିଲା ଏବେ ଯାଉଛୁ, ହେଲା ଧର ଏଇଟା ଆଗେ ଥୋଇଦେଉନ, ମାନେ ସେଇ ଖୁସିରେ ଟିକେ ଖାଇବାକୁ। ଘରେ ଆସିକି ପହଞ୍ଚିଗଲେ, ଆଉ ବାହାରେ ଥାଉ ଗାଡ଼ିଟା କ'ଣ ଅଛି, ବାହାରକୁ ଯିବା। ଗଣେଶ ସରସ୍ୱତୀ ଲକ୍ଷ୍ମୀ ତିନିଟା ରଖୁଛି, ସେ କାଲି ଘରେ ପହଞ୍ଚିଲି, ଭୋକ ଆଉ କ'ଣ କାମ କଲା ଖାଇବା, ମମି ବି ଘରେ ବସିକି କାମ କରୁଛନ୍ତି ସବୁ। ତିନି ବର୍ଷ
ଅପୁ କ'ଣ ପଢ଼ାପଢ଼ି କରୁଛି, ବାକି ଏଡ଼ିଟ୍ କାମ ଅଧା ଥିଲା ସାରିବା। ଦିଦି ହେରା ବସିକି ଖାଉଛନ୍ତି, ମୁଁ ଏଠି ଏଡ଼ିଟିଂ ନାଗରି କରୁଛି। ମଉସା ଆମର କଲର୍ କରିଦେଇଛନ୍ତି, କୁଣ୍ଡଗୁଡ଼ା ବଢ଼ିଆ ଦେଖାଯାଉଛି, ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ଫୁଲ ଫୁଟିବା ବୋଧେ ଏବେ, ଗେଣ୍ଡୁ ମାଳ ଦେଖା। ପୁଣି ଏଇଠି ଆମେ କଲରା ଗଛ ଲଗେଇଛୁ, ଫୁଲ ଫୁଟିଲାଣି ଦେଖିଲା। କଲରା କଲରା ବି ହେଇଗଲାଣି ଏଇଠି ଗୋଟେ, ତାହାରି ପୁରା କଲରା ଫଳିଆରେ ଏକ୍ସପୋର୍ଟ। ଆମର ଭାଇ, ମୋ ଭାଇ ପୁରା ଲୁଗା ସଫା କରି ଗାଧି ପାଧି ଥୋଇଛି, ଶୁଖେଇକି ଦଳ ରାତି ସନ୍ଧ୍ୟା ଆସି ଚାରିଟା ହେଲାଣି। ଆମେ ଆସିଲୁ ଘର ପୁଣି 23ଟା ପାହାଚ, ସେପଟେ ତ ଦେଖାଯାଉଛି ଭିୟୁ। ଏଠି କଇ ଫୁଲ ବି ଫୁଟେ, କେପରେ ଯିବୁ ସେ ନେଟ୍ କନେକ୍ସନ୍ କରିବି ଆଉ ବୋର୍ଡ଼ ବି ଆଣିବି। ଏ ପର୍ଯ୍ୟନ୍ତ ବୋର୍ଡ଼ ବି ଆସିଲା, ସେ ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ତାଙ୍କ ହାତ ବି ମାଡ଼ ହେଇଯାଇଛି, ସେଥିପାଇଁ ଲେଟ୍ କରୁଛନ୍ତି ବୋର୍ଡ଼ ଆଣିବା। ସେ ଆଣିଲେ ଲଗେଇବେ, ପୁଣି ଆଉ ଥରେ ଯିବୁ ଆମ ସପ୍ ପାଖକୁ। ପୋଇ ମଞ୍ଜି ଆଣିଥିଲେ ଧରିକି ଆସୁ, ଆଣିଲେ ଲଗେଇଦେବା। ମଞ୍ଜି ଗୁଡ଼ା ରଖା ହେଇଛି, ମାର୍କେଟରୁ ଆଣିଥିଲୁ ଆମେ, ଆସୁଛନ୍ତି। ଆମେ ଗୋଟେ ମଞ୍ଜି ରଖିଥିଲି, କୋଇ ମଞ୍ଜିଟା ଦେଖିଲ, ଟିକେ ଟିକେ ଛାଲ, ଟିକେ ଛାଲ, ଟିକେ ଦେବି କହୁଛି। ତମ ଚାଲ ଲଗେଇବା, ଚାଲ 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 ମାରିଦେଲି। ତାକୁ ଲଗେଇବୁ ତୁ ଲଗେଇବୁ, ତେଣୁ ତେଣୁ ପୋଇ ମଞ୍ଜି ଦେଖ। ଆମେ ସେଇଟା ମାସେ ହେଲା ଲଗେଇଥିଲୁ, କଲରା ଫଳିଲାଣି, ଆଜି ଦେଖିବା ଲଗେଇ। ଏଇଟା ଲଗେଇଦେବା ସବୁଜ, ଦେଖ ଏଇଟା 20 ଟଙ୍କା ପଡ଼ିଥିଲା ନା, 15 ଟଙ୍କା ନେଇଥିଲା ବୋଧେ। କ'ଣ କେତେ ମଞ୍ଜି ଅଛି, ସବୁ ପକେଇବନି? ସବୁ ପକେଇଲେ ନା ନା, ତମେ ତମେ ଜାଣିପାରୁନ, ହଉ ସବୁ ଜାଣିପାରୁନ। ଆରେ ପାଞ୍ଚଟା ପାଞ୍ଚଟା ଲଗାଅ, ପାଞ୍ଚଟା ଗଛ ଲଗେଇବ, ପପୁ ଦିଅ ଲଗେଇବ, ଏତେ ଗାତ କରିକି ସେ ଉଠିବ କେମିତି? ଯେଉଁ ମଞ୍ଜି ଯେଉଁ ଗାତରେ ସେ ଗୋଟେ ଗୋଟେ ମଞ୍ଜି ଆଉ ଆମେ ଉପାଡ଼ିବାନି। ଏଇ ଗଛ ଲଗେଇକି ଯେଉଁ ଫଳ ଫଳିବ, ଯାହା ବି ହବ, ଯେଉଁ ସାଙ୍ଗେ କେଉଁଠୁ କେଉଁଠୁ ଗାର ପକେଇଦେବା, କିଏ କେତିକି ଲଗେଇକି ଉଠିଛି ଜଣାପଡ଼ିବ। ତୁ ସେପଟେ ପକା ନା, ମୁଁ ପକେଇ ସାରିଲି ତାକୁ ପକେଇବ। ଗୋଟେ ଗୋଟେ ମାନେ ଗୋଟେ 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 ଦୁଇଟା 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 ଗୋଟେ ଦେଖ। ଆମ ପପୁ ଗଛ ଲଗଉଛି, ଫାର୍ଷ୍ଟ ଟାଇମ୍ ଗଛ ଲଗଉଛି ନାଇଁ ରୁ, ହା ନା ମିଶିଲି ଲଗା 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 ଶୀଘ୍ର ଲଗା, ହଁ ଦେଖିବା କେତେ ଗଛ ଉଠେ।
ତୁ ବି ପକେଇ ଦେ ସେଥିରେ ଫୋଡ଼ି ହଁ ସେ ଏତେ କ'ଣ ଆଉ ଟିକେ ଭିତରୁ ଭିତରୁ କରେ କଲେ ସେ ଗଞ୍ଜା ହେଇକି ଉପରୁ ଉଠିବ ସରିଲା କି ନାହିଁ ସେ ଗାତରେ ପକା ଯେଉଁ ହୋଲ୍ କରାହେଇଛି ସେଗୁଡ଼ାରେ ପକା ତୁ ବାହାରେ କାଇଁ ପକୁ ନାଇଁ ନାଇଁ ସେ ବନ୍ଦ କରିସାରିଲାଣି ସରିଲା ତ ଏମିତି ପକେଇବ ହଁ ଦେଖିବା କା ଗଛଟା ଭଲ ଅଛି ଭିତରୁ ଭିତରୁ ପ୍ରେସ୍ କର ହଁ ଆମେ ଆଣିଥିଲୁ କେଡ଼େ ସୁନ ବଢ଼ାଡ଼େ ଟେକିଲା ଆଡ଼ୁ ଭାଙ୍ଗିଗଲା ସରିଲା ବସ୍ ହେଇଗଲା ଆଜି ହେଲା ରାଧା ପାଦ ଦର୍ଶନ ମାନେ ଆଜି କେତେ ତାରିଖ 2 ତାରିଖ 2 ତାରିଖ ଆସିକି ମଙ୍ଗଳ ବୁଧବାର ହଁ ଆଜି ଲଗେଇଲି କେତେ ଦିନ ପରେ ହେଉଛି ଦେଖିବା ଫାଇନାଲ୍ ପୁଇ କେତେବେଳେ ହେବ ପପୁ ବନେଇଲି କି ମୁଁ ବନେଇଲି ନା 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 କ'ଣ ଲାଗୁଛି ତୋତେ ଗଛ ଲଗେଇ କ'ଣ ଲାଗୁଛି କହିଲି କହ ଲାଗୁନି ଭଲ ଲାଗୁନି ତୋତେ ଗଛ ଲଗେଇ ଭଲ ଲାଗୁନି କାଲି କାଲି ଆଉ କ'ଣ ଆଣିବା ଗଛ ଲଗେଇବ ହେଲା ଆମେ ଏବେ ବାହାରିଲୁ ଯିବା ପାଇଁ ସନ୍ଧ୍ୟା 6ଟା ସେଇଟା ବା ନେଇକି ଯାଇଛନ୍ତି ସେ ପିସିଟା ଆଉ ସେ କିନ୍ ଲଗେଇବ ସେ ଆସୁଛନ୍ତି କି ଆଉ ଆମେ ଏବେ ଯାଉଛୁ ଆମେ ସାମାନ ଧରିକି ଯାଉଛୁ ଆମେ ଆସିକି ପହଞ୍ଚି ଯାଇଛୁ ସିଷ୍ଟମ ରହିବ ପିସି ଇନଷ୍ଟଲିଂ ହେବ ଛୋଟଟା ଛୋଟଟା ଲେଟ୍ରେ ହେଉଛି ସବୁ କାମ ଲେଟ୍ ସେଫ୍ଲେକ୍ସ ବାଲା ବି ଆସିଲେଣି BSNL ବାଲା ବି କହୁଛି କାଲି ମର୍ଣ୍ଣିଂରେ ଆସିବ କାଲି ପୁଣି ପୂଜା ହେବ ସେଗୁଡ଼ାକୁ କିଛି ଲାଗିନି ଏପର୍ଯ୍ୟନ୍ତ ଆମେ ସିଷ୍ଟମ୍ ଆଣିଦେଇଛୁ ବ୍ୟାଟେରୀ ତା'ର ମେନ୍ ଚେଟ୍ ଟେବୁଲ୍ଟା ଆଣିବୁ ଦେଖିବା କ'ଣ ହେଉଛି ଆଗ କେତେ ଦିନ ଲାଗିବ ସପ୍ଟା ପୁରା କମ୍ପ୍ଲିଟ୍ ହେବା ପାଇଁ ଦେଖିବା କ'ଣ ଆଣିବ କି ବୋର୍ଡ କାମ ଟୋଟାଲି କରୁନା ଆମେ ସେ କହିଲେ ସେ କରିଲେଣି କି ନାହିଁ ଚାଲ ଏବେ ତାକୁ ଟିକେ କିଣିବେ ସେ ଅଧା କାମ ସରିଲା ଏବେ ଯାଉଛୁ ଘରକୁ ଆଗରେ ରାଗିକି ସିଏ ବି ଚାଲି ଚାଲିଦିଏ ବୋଧେ ପୂଜା ହବ ସେଥିପାଇଁ ଆମେ ସବୁ ସଫା ସଫି କରୁଛନ୍ତି ପିତ୍ତଳ ସାମାନ ଗୁଡ଼ା ସବୁ ସଫା କରୁଛନ୍ତି ଗାଇସ୍ ଆଜିର ପାଇଁ ଏତିକି ପୁଣି କାଲି ଦେଖା ହେବ ବାଏ ବାଏ ଗୁଡ୍ ନାଇଟ୍